ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ମଗରବନ୍ଦ ଗ୍ରାମ ପଞ୍ଚାୟତରେ ଗତ 2022 ମସିହା ଜୁଲାଇ 24 ତାରିଖ ଦିନ ନୟାଗଡ଼ ଜିଲ୍ଲା ଓମ୍ ଶ୍ରୀ ଗଜାନନ କଳାକାର ସଂଘ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ମଗରବନ୍ଧରେ ଥିବା ବୈଷ୍ଣବ ପ୍ରଧାନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଡକ୍ଟର ଇପ୍ସିତା ଦାସଙ୍କ ଉପସ୍ଥିତିରେ ନୟାଗଡ଼ ବ୍ଲକ ବ୍ୟାଙ୍କ ତରଫରୁ ସ୍ୱତନ୍ତ୍ର ଉପସ୍ଥିତ ରହି ସହଯୋଗ କରିଥିଲେ। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ। ଏଥିରେ ଗଜାନନ କଳାକାରର ସଂଘର ସଭାପତି ଶ୍ରୀ ସୁମନ ପ୍ରଧାନ ଓ ସେକ୍ରେଟାରୀ ମାଗୁଣୀ ଜେନା ଏବଂ ସମସ୍ତ ମେମ୍ବରମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ଏବଂ 35 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ଗଜାନନ କଳାକାରର ସଂଘ ତରଫରୁ ଅନୁରୋଧ କରିଛନ୍ତି ଯେ ପ୍ରତ୍ୟେକ ଲୋକ ରକ୍ତଦାନ କରନ୍ତୁ। ଜନସାଧାରଣଙ୍କୁ ଅବଗତ କରାଇଛନ୍ତି ଯେ ଏହି ରକ୍ତ କେବଳ ଗୋଟିଏ ଜୀବନ ବଞ୍ଚାଇବା ସହିତ ରକ୍ତ ଅଭାବରୁ ମୃତ୍ୟୁବରଣ କରୁଥିବା ବହୁ ପରିବାରଙ୍କ ମୁହଁରେ ହସ ଦେଇପାରିବ, ତା ସହିତ ନିଜ ଶରୀରକୁ ବହୁ ରୋଗରୁ ମୁକ୍ତ କରିପାରିବେ। ଶ୍ରୀ ଗଜାନନ କଳାକାର ସଂଘ ତରଫରୁ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ଯଦି ସରକାର ଏହି ସଂଘ ପ୍ରତି ଦୃଷ୍ଟି ଦିଅନ୍ତେ, ତେବେ ଏହି ସଂଘ ନାଚ, ଗୀତ ଓ ଅଭିନୟ ମାଧ୍ୟମରେ ସମାଜ ପାଇଁ ବହୁ ସଚେତନମୂଳକ ବାର୍ତ୍ତା ପରିବେଷଣ କରନ୍ତେ। ସର୍ବଶେଷ ସମସ୍ତ ରକ୍ତଦାତା ଓ ସହଯୋଗକାରୀଙ୍କୁ ସଂଘର ସଭାପତି ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ମଙ୍ଗରାଜ ବେହେରାଙ୍କ ରିପୋର୍ଟ, ବସୁଧା ମିଡିଆ। ନା, ମୋ ନାଁ ସୋମନାଥ ପ୍ରଧାନ, ଓମ୍ ଶ୍ରୀ ଗଜାନନ କଳାକାର ସଂଘର ପ୍ରେସିଡେଣ୍ଟ। ଆଚ୍ଛା ଭାଇ, ଏ ଯେଉଁ ରକ୍ତଦାନ ଶିବିରଟା କରିଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ଆପଣଙ୍କର? ଉଦ୍ଦେଶ୍ୟ ଏଇଆ ଯେ ଆମେ ତ କ୍ଷୁଦ୍ର କଳାକାର, ଗରିବ କଳାକାର ତ, ତେଣୁକରି ଆମେ ନୃତ୍ୟ ମାଧ୍ୟମରେ, ସଙ୍ଗୀତ ମାଧ୍ୟମରେ ଏବଂ ଡାଇଲଗ୍ ମାଧ୍ୟମରେ ଯେମିତି ସମାଜକୁ ଗୋଟେ ନୂତନ ଶିକ୍ଷା ବାତାବରଣ, ଯେଉଁଟାକି ଉତ୍ତମ କାର୍ଯ୍ୟର ବାର୍ତ୍ତା ଦେଇ ଆସିଛୁ। ଆଉ ଏଇଠି ଗୋଟେ ପ୍ରୟାସ ରଖିଛୁ ଯେ ଟୋପେ ରକ୍ତ ଦେଇ, ଗୋଟେ ବିନ୍ଦୁଟେ ରକ୍ତ ଦେଇ ଯଦି ସମାଜର କୌଣସି ମଣିଷର ଜୀବନ ବଞ୍ଚାଇବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ ଆଉ ନିଜକୁ ଧନ୍ୟ ମନେ କରୁଛୁ ଏ। ଆଚ୍ଛା, କେତେଟା କେତେ ଥର ଏମିତି ପ୍ରୋଗ୍ରାମ୍ କଲେ? ଏମିତି ଆଜ୍ଞା, ନାଇଁ ଆଜ୍ଞା, ବର୍ତ୍ତମାନକୁ ଏଇଟା ଦ୍ୱିତୀୟ ଅବସର। ଆର ବର୍ଷ ମଧ୍ୟ ହେଇଥିଲା, ସ୍ୱର୍ଣ୍ଣକୁଳରେ କ୍ୟାମ୍ପ ପଡ଼ିଥିଲା। ତେଣୁକରି ହେଇଥିଲା 30-35 ୟୁନିଟ୍ ହେଇଥିଲା। ଏବେ ତ ବର୍ତ୍ତମାନ ଆମର 35 ୟୁନିଟ୍ ଛୁଇଁଲାଣି। ତାପରେ ଆହୁରି ଆସୁଛନ୍ତି। ବିଲବାରି ଟାଇମ୍, ସମସ୍ତେ କାର୍ଯ୍ୟରତ ଅଛନ୍ତି, ଆସିଯିବେ। 2ଟା 2:30 ଭିତରେ ସମସ୍ତେ ଆସିଯିବେ। ଆପଣଙ୍କ ପରିଚୟଟା? ମୋ ନାଁ ମାଗୁଣୀ ଜେନା। ଓମ୍ ଶ୍ରୀ ଗଜାନନ କଳାକାର ସଂଘ ନୟାଗଡ଼ର ମୁଁ ସମ୍ପାଦକ। ସାର୍, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଲୋକମାନଙ୍କୁ ସଚେତନ କରାଇବା। ତ ଆମର ମୁଖ୍ୟ ଉଦ୍ଦେଶ୍ୟ ଏଇଆ ଯେ କେମିତି ଲୋକମାନେ ଜାଣନ୍ତୁ ଆଉ ମୁଖ୍ୟ ସ୍ରୋତକୁ ଲୋକମାନେ ଆସନ୍ତୁ। ତ ତେଣୁ ଆମର କଳାକାର ଭାଇମାନଙ୍କର ଯେଉଁ ଆଗ୍ରହ ଆଉ ଉତ୍ସାହକୁ ନେଇ ଆମେ ଏମିତି ଅନେକ ଅନେକ ସାମାଜିକ ବିକାଶ କ୍ଷେତ୍ରରେ କାମ କରିଛୁ, ଯେମିତିକି କରୋନା ସମୟରେ ମାସ୍କ ଆଉ ସାନିଟାଇଜର ବଣ୍ଟନ ଠାରୁ ଧରି ତ ଆମର ଏକକ ଅଭିନୟ, ତା ସହିତ ଏମିତି ରକ୍ତଦାନ ଶିବିର ବି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଆୟୋଜନ କରିଛୁ। ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳେ, ଆପଣ ତାହେଲେ କ'ଣ କରିବାକୁ ଚାହୁଁଛନ୍ତି? ସାର୍, ଆଜି ପର୍ଯ୍ୟନ୍ତ ଆମକୁ ମିଳିନି। ତଥାପି ଆମେ ଆଶା ରଖିନୁ, କିନ୍ତୁ ଯଦି ବି ମିଳେ ଆମେ ଆହୁରି ଆଗକୁ ଅନେକ ସାମାଜିକ ମୂଳକ ବିକାଶ କ୍ଷେତ୍ରରେ କାମ କରିବୁ ବୋଲି ଆଶା କରୁଛୁ। ତ ସାର୍, ଆଜି ପର୍ଯ୍ୟନ୍ତ ତ କିଛି ଆମକୁ ମିଳିନି। ତଥାପି ଆମେ ଆଶା ରଖିଛୁ, ଯଦି ସରକାର ଆମ ପ୍ରତି ଦୃଷ୍ଟି ଦିଅନ୍ତି, ତାହେଲେ ଆମେ ଆଗକୁ ମଧ୍ୟ ଅନେକ ଏଇ ସାମାଜିକ ବିକାଶ କ୍ଷେତ୍ରରେ କାମ କରିବୁ। ଆଚ୍ଛା, ଆପଣ ଏଠି ସରକାରଙ୍କୁ କ'ଣ ଅନୁରୋଧ କରିବାକୁ ଚାହୁଁଛନ୍ତି? ସାର୍, ଅନୁରୋଧ ଏଇଆ ଯେ ଗାଁ ଗହଳିରେ ରହିଯାଇଥିବା ଛୋଟ କଳାକାରମାନଙ୍କୁ ଆଜି ପର୍ଯ୍ୟନ୍ତ ସରକାର କୌଣସି ମତେ ଚିହ୍ନଟ କରିନାହାନ୍ତି। ଟିପ ଗଣତିରେ ଯଦି କେତେଜଣ କଳାକାର ଭତ୍ତା ପାଉଛନ୍ତି, ତ ଏମିତି ଅନେକ ଅନେକ ମାନେ ବରିଷ୍ଠ କଳାକାର ମଧ୍ୟ ଆଜି ଲୁକ୍କାୟିତ ଅବସ୍ଥାରେ ରହିଯାଇଛନ୍ତି। ଆମେ ଆଶା କରୁଛୁ, ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଯେଉଁ ବରିଷ୍ଠ କଳାକାରମାନେ ଅଛନ୍ତି, ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣନ୍ତୁ ଆଉ ସେମାନଙ୍କୁ ଲୋକଲୋଚନକୁ ଆଣନ୍ତୁ। ତା ସହିତ ସେମାନଙ୍କୁ କୌଣସି ପ୍ରକାର ଆର୍ଥିକ ସାମାଜିକ କ୍ଷେତ୍ରରେ ସାହାଯ୍ୟ କରନ୍ତୁ ଏବଂ ସେମାନଙ୍କୁ ମଧ୍ୟ ଭତ୍ତାର ବ୍ୟବସ୍ଥା କରାନ୍ତୁ।